ଇଣ୍ଡିଆର ବୃନ୍ଦାବନ ମେହେର ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ନିର୍ଦ୍ଦେଶନା ମୋର ମ୍ୟୁଜିକ୍ରେ ଷ୍ଟୁଡିଓ ସ୍ୱାସ୍ଥ୍ୟ ଖରିଆରେ ବହୁତ ସୁନ୍ଦର ଗୀତଟେ କରାଯାଇଛି। ଗୀତ ଗାଇଛନ୍ତି ଦୀପା ଆଉ ଶିଫା ଭଉଣୀ ଖରିଆଲର, ବହୁତ ସୁନ୍ଦର ଗାଇଛନ୍। ଗୀତ କରିବା ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ସାରା ଓଡ଼ିଶାରେ ଚହଲ ପଡ଼ିଥିବା ଶୀର୍ଷକ ଆମର ତପସ୍ୱିନୀ ମ୍ୟାଡମ୍ଙ୍କର କାହାଣୀ ଆପଣ ସମସ୍ତେ ଜାଣିଛନ୍। ନିଜ ସ୍ୱାମୀଙ୍କୁ ପାଇବାର ଲାଗି କେତେ କଷ୍ଟ କରୁଛନ୍, କେତେ ଧାରଣା କରୁଛନ୍, କେତେ ଯେ ପରିଶ୍ରମ କରିଛନ୍, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପେପର ମିଡ଼ିଆ ଭଲ କରି ଜାଣୁଛନ୍। ଖାଲି କେବଳ ତପସ୍ୱିନୀ ଜଣଙ୍କର କଥା ନୁହେଁ, ସେ ଆଜି ବି ହଜାର ହଜାର ତପସ୍ୱିନୀ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ଅନେକ ନିର୍ଯାତନା ପାଉଛନ୍, ଅନେକ ଅସମ୍ମାନ ପାଉଛନ୍, ଅନେକ ଅପମାନ ପାଉଛନ୍। ସବୁ ନାରୀ ଏକ ହେବେ, ଆମେ ନାରୀ ଜାତିକୁ ଗୀତ ଡେଡିକେଟ୍ କରିଛୁ, ନାରୀର ସ୍ୱାଭିମାନକୁ ବଞ୍ଚାବା ବୋଲି ଗୀତ କରିଛୁ। କାହାକୁ ଦୁଃଖ ଦେଲା ବୋଲି ଗୀତ ନେଇକରି କିମ୍ବା ଟିଆର୍ପି ଆଶାରେ ଗୀତ ନେଇକରି ଗୀତ ଶୁଣିକରି ଆପଣମାନେ ଯଦି କିଛି ଖୁସି ହେବେ, କିଛି ଯଦି ଶିକ୍ଷା ପାଇବେ, କିମ୍ବା ଆମ ତପସ୍ୱିନୀ ମ୍ୟାଡମ୍ଙ୍କର ଆଶା ସ୍ୱପ୍ନ ଯଦି ପୁରା ହେବ, ଆମେ ଭାବୁ ଆମ ଗୀତ କରିବାର ପରିଶ୍ରମର ମୂଲ୍ୟଟା ସାର୍ଥକ ହେଲା। ଆଉ ଗୀତ କରିବାର ଉଦ୍ଦେଶ୍ୟ ହେଲା ଗୀତରେ ଯେନ୍ ଆମ ନାରୀ ଜାତିରୁ ମାନେ ନାରୀ ଜାତିର ଯେନ୍ ସ୍ୱାଭିମାନଟା ନଷ୍ଟ ହେଉଛି, ଲୋପ ହେଉଛି, ତାଙ୍କୁ କେନ୍ତା ପୁନର୍ବାର ପୁନର୍ଜୀବିତ କରିବ, ସେ ଉଦ୍ଦେଶ୍ୟରେ ଗୀତ କରାଯାଇଛି ନାରୀ ରୂପେ ନାରାୟଣ ତପସ୍ୱିନୀ। ଏହା ସବୁ ନାରୀ ଜାତିକୁ ଆମେ ଡେରି କରୁଛୁ, ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ଦେଖୁ, ନିଶ୍ଚିତ ଭାବରେ ଗୀତର ଉପଲବ୍ଧି କରିବା ସହିତ କିଛି ଶିକ୍ଷା ବି ପାଇବେ। ହୃଦୟକୁ ବିଛିବା ଧନ୍ୟବାଦ। ଜୟ ଜଗତ ସାରା ଗଳି ଜଗେ।